ତରଭୁଜ ଖାଇକି ଆମେ ସାଧାରଣତଃ ତା ଧଳା ପାର୍ଟ ଗୁଡ଼ିକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଆଜି ସେ ଧଳା ପାର୍ଟ ଗୁଡ଼ିକୁ ନ ଫୋପାଡ଼ି ଆମେ ସେଇଥିରୁ ଜାମ୍ ପ୍ରସ୍ତୁତ କରିବା। କାରଣ ତରଭୁଜର ଏଇ ଧଳା ପାର୍ଟରେ ପ୍ରୋଟିନ୍ ଭରପୁର ରହିଥାଏ। ଆଉ ଆମେ ଏଇ ଜାମ୍ଟା ଯେଉଁ ପ୍ରସ୍ତୁତ କରିବା ବିନା କେମିକାଲ୍ସ, ବିନା ପ୍ରିଜରଭେଟିଭରେ। ନମସ୍କାର, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା। ଏଇଠି ମୁଁ କିଛି ତରଭୁଜର ଧଳା ପାର୍ଟକୁ ନେଇଯାଇଛି। ତାକୁ ପ୍ରଥମେ ଭଲସେ ଧୋଇ ନେଇଛି। ଏବେ ତା'ର ଗ୍ରୀନ୍ ଚୋପାଟାକୁ ଟିକେ ମୋଟା ମୋଟା ଆକାରରେ ଛଡ଼େଇ ନେବା। ଏ ଦେଖନ୍ତୁ, ଯେମିତି ଦେଖାଉଛି ସେମିତି ଟିକେ ମୋଟା ମୋଟା କରି ଛଡ଼େଇ ନେବେ ତା ଗ୍ରୀନ୍ ଚୋପାଟାକୁ। ତାପରେ ତାକୁ ଖଣ୍ଡ ଖଣ୍ଡ କରି କାଟି ନେବେ, କାରଣ ଆମର ଏଇ ଧଳା ପାର୍ଟ ଗୁଡ଼ାରେ ପ୍ରଚୁର ପରିମାଣରେ ଭିଟାମିନ୍ ବି ଆଉ ସି ରହିଥାଏ। ତେଣୁ ଆମେ ତାକୁ ନଷ୍ଟ ନ କରି ଏପରି ଭାବରେ ବ୍ୟବହାର କରିପାରିବା। ଏବେ ସବୁ କାଟି ନେଇଛି। ତାପରେ ଗୋଟେ ପ୍ରେସର୍ କୁକର୍ ନେଇଗଲି। ସେ କଟା ତରଭୁଜ ତକ ଏଥିରେ ଦେଇଦେବା। ତାପରେ ଏଥିରେ ଗୋଟେ ଗିନା ଏବେ ପାଣି ଦେବା। ତାପରେ ପ୍ରେସର୍ କୁକର୍ ଲିଡ୍ ଲଗାଇ ଦେଇ 2ଟା ସିଟି ଆଣିଦେବା। 2ଟା ସିଟି ପରେ ଏବେ ଆମେ ଚେକ୍ କରିନେବା, ଆମ ତରଭୁଜ ଗୁଡ଼ା ସିଝିଛି ନା ନାହିଁ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ତରଭୁଜ ପୁରା ଭଲସେ ସିଝି ଯାଇଛି। ଏବେ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇଦେଇକି ଗୋଟେ ପେଷ୍ଟଟା ରେଡ଼ି କରିଦେବା। ଆପଣମାନଙ୍କୁ ମୁଁ ଏଇଠି ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ସେ ପେଷ୍ଟଟାକୁ ମୁଁ ଏବେ ମାପିକି ଗୋଟେ କରେଇରେ, କରେଇ ଏଠି ବସେଇ ଦେଇଛି ଗ୍ୟାସ୍ରେ। କରେଇ ତାତିଗଲାଣି। ଏବେ ମାପିକିରି ମୁଁ 2 କପ୍ ଏଥିରେ ଦେଲି। ସେ ମୋର ପେଷ୍ଟଟା 2 କପ୍ ହିଁ ହେଲା। ଆମେ ଏଠି ମାପ କରିକି ଦେବା, ହେଲେ ସେ ଅନୁସାରେ ଆମେ ଚିନିଟା ମିଶାଇବା। ତାପରେ ଖଣ୍ଡେ ଡାଲଚିନି ଏବେ ଏଥିରେ ଦେଇ ଦେଇଥିଲି। ଡାଲଚିନିଟା ଦେଲେ କ'ଣ ହେବ? ଆମର ଜାମ୍ଟାର ଫ୍ଲେଭରଟା ଭଲ ଆସିବ। ଆପଣମାନଙ୍କ ପାଖରେ ଚକ୍ର ଫୁଲ ଥିବ ଯଦି, ସେଥିରୁ ଖଣ୍ଡେ ଦେଇପାରିବେ। ତାପରେ ଗୋଟେ କପ୍ ଚିନି ଦେଇଦେଲି। ତାପରେ ତାକୁ ଟିକେ ଫୁଟିଗଲା ପରେ ଟିକେ ଗୋଟେ ପିଞ୍ଚ ଲୁଣ ଦେଇଦେଲି। ଲୁଣ ଦେଇଦେଲେ କ'ଣ ହେବ? ଆମ ଜାମ୍ର ଫ୍ଲେଭରଟା ଭଲ ଆସିବ। ତାପରେ ଏଠି ଗୋଟେ କପ୍ ମୁଁ ତରଭୁଜ ଜୁସ୍ ଏଠି ଦେଲି। ତାପରେ ସବୁକୁ ମିଶାଇକି ଆମେ ଏକୁ ଫୁଟେଇବା। ଏକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇବା ଆଉ ତାକୁ ଫୁଟେଇବା। ଫୁଟେଇ ଫୁଟେଇ ପୁରା ତାକୁ ଥିକ୍ କରିବା। ଏଇଠି ଦେଖନ୍ତୁ, ଫୁଟେଇ ଫୁଟେଇ ଥିକ୍ ହେଇ ଆସିଲାଣି। ଏଇଠି ଆମେ ଗୋଟେ ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ଦେଇଦେବା। ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ଦେଇସାରିଲା ପରେ ଆମେ ତାକୁ ଆଉ ଟିକେ ଫୁଟେଇ ନେବା, କାରଣ ଆମର ଏଠି ଟିକେ ପତଳା ଦିଶୁଛି, ପୁରା ଥିକ୍ ହେଇନି। ତେଣୁ ଆଉ ଟିକେ ଫୁଟେଇ ନେବା। ଆଉ ପ୍ରାୟ 5-7 ମିନିଟ୍ ଫୁଟିଗଲା ପରେ ମୁଁ ଏଠି ଏବେ ସେଇ ଡାଲଚିନି ଖଣ୍ଡଟାକୁ କାଢ଼ିନେବି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଛି। ଏବେ ସେଇ ଡାଲଚିନି ଖଣ୍ଡ କାଢ଼ିଦେଲା ପରେ ଯେଉଁ ଆମର ଅଛି ଜାମ୍ଟା, ଦେଖନ୍ତୁ, ଏବେ ନୁଆଉଛି ମୁଁ ପ୍ଲେଟ୍ଟାକୁ। ଆମର ଏଇଟା ବୋହୁନି, ଏଇଟା ସେମିତି ରହୁଛି। ଯଦି ବୋହି ଯାଉଥାନ୍ତା, ତାହେଲେ ଆମର ହେଇନି ଜାମ୍ଟା, ଆଉ ଟିକେ ଫୁଟେଇବାକୁ ପଡ଼ିଥାନ୍ତା। କିନ୍ତୁ ଯେହେତୁ ବୋହୁନି, ଆମ ଜାମ୍ଟା ରେଡ଼ି ହେଇଗଲାଣି। ଏବେ ଆମେ ଏଇଠି ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ମୁଁ ଏଠି ଗୋଟେ ସର୍ଭିସିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଇଛି। ଏଠି ତାତିଛି, ଥଣ୍ଡା ହେଇଗଲେ ଏଇଟା ଆଉ ଟିକେ ବସିଯିବ। ଏଠି ଟିକେ ଟିକେ ଥଣ୍ଡା ହେଇ ଆସିଲାଣି। ଦେଖନ୍ତୁ, ଦେଖ, ଆମ ଜାମ୍ ପୁରା ରେଡ଼ି ହେଇଯାଇଛି। ଏଠି ଏକୁ କ'ଣ କରିବେ? ଗୋଟେ ଏୟାର ଟାଇଟ୍ କଣ୍ଟେନରରେ କିମ୍ବା ଯେକୌଣସି ଗୋଟେ ବୋତଲରେ, ଜାମ୍ ବୋତଲ ଥିବ, ତା ଦେହରେ ରଖିକି ଆମେ ଫ୍ରିଜରେ ରଖିକି 2 ମାସ ପର୍ଯ୍ୟନ୍ତ ରଖିପାରିବା, ଷ୍ଟୋର୍ କରି ରଖିପାରିବା। ଆଉ ବ୍ରେଡ଼୍ ହେଉ କି ରୁଟି ହେଉ, ତା ସାଙ୍ଗରେ ଖାଇପାରିବା, ପିଲାମାନଙ୍କୁ ମଧ୍ୟ ଦେଇପାରିବା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହିଲି, ନମସ୍କାର।